ଶତାବ୍ଦୀର ଉର୍ଦ୍ଧ୍ୱରୁ ମୁଁ ବନ୍ଦୀ କେଉଁ ଏକ ଅଜଳା ଶିକୁଳିରେ, ଅଦୃଶ୍ୟ ପଞ୍ଜୁରୀରେ, ପରିକଳ୍ପନା କରିନଥିବା କାରାଗାରରେ। ଜାଣିନି ମୁଁ କେବେ ହେବ ମୁକ୍ତି। ଭୂମିଷ୍ଠ ହେବା ଦିନୁ ଦେଖିଛି ମୁଁ କେବଳ ପାବନ୍ଦୀ ପାବନ୍ଦୀ। ପଚାରିଛି ବହୁବାର କାହିଁକି ମୋ ସାଥେ ଏମିତି। ପ୍ରତିବଦଳରେ ପାଇଛି ଉତ୍ତର, ଲିଙ୍ଗଗତ ତାରତମ୍ୟ ବୋଲି। ମନ ଖୋଲି କେବେ ଦିନେ କରିନାହିଁ କିଛି, ସବୁଥିରୁ ବଞ୍ଚିତ ବାରଣ ମୁଁ ହୋଇ। ପାଇଛି କେବଳ ଖାଲି ନିନ୍ଦା ଆଉ ଅପବାଦ, କେହି ନାହିଁ ଲୁହ ଖାଲି ସାଥୀ। ପଚାରିଛି ବହୁବାର କାହିଁକି ମୋ ସାଥେ ଏମିତି। ପ୍ରତିବଦଳରେ ପାଇଛି ଉତ୍ତର, ଆଭୂଷଣ କହେ ମୋତେ ସଂସ୍କାରର ନାମ ଏହି। ନିଜର ତମାମ ସ୍ୱପ୍ନକୁ ଜାଳି ମୁଁ ଦେଇଛି, ସ୍ନେହ ମମତାର କାରାଗାରରେ ମୋ ସ୍ୱାଧୀନତା ବନ୍ଦୀ ମୁଁ କରିଛି। ଯନ୍ତ୍ରଣାରେ ଜର୍ଜରିତ ହୋଇ ମୁଁ ମାଟିରେ ମିଶିଛି, ତଥାପି କେହି କେବେ ବୁଝିନାହିଁ ମୋ ବନ୍ଦୀର ବ୍ୟଥାକୁ। ପଚାରିଛି ବହୁବାର କାହିଁକି ମୋ ସାଥେ ଏମିତି। ପ୍ରତିବଦଳରେ ପାଇଛି ଉତ୍ତର, ପରମ୍ପରା ବୋଲି। ପ୍ରତିବଦଳରେ ପାଇଛି ଉତ୍ତର, ପରମ୍ପରା ବୋଲି।